ଆପଣମାନଙ୍କ ସହିତ ସେୟାର କରିଦେଲି ଯେ ମୁଁ କ'ଣ ପାଇଁ ପୁରୀ ଆସିଥିଲି। ପୁରୀ ଆସିବାର ଅସଲ ରିଜନ୍ ହେଉଛି ଯେ ପୁରୀରେ ଗୋଟେ ପ୍ରୋଗ୍ରାମ୍ ଥିଲା ଆମର ଅକ୍ଷୟ ତୃତୀୟାକୁ। ଏଇଟା ବହୁତ ଦିନର ଭିଡ଼ିଓ, ତ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରୁଛି। ଯେହେତୁ ବହୁତ ବ୍ୟସ୍ତ ଥିଲି, ତ ଏବେ ନୂଆ ଚ୍ୟାନେଲଟେ ଖୋଲିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କୁନି କୁନି ପିଲାମାନଙ୍କୁ ନେଇକି ପୁରୀ ଆସିକିରି, ତ ପୁରୀରେ ରହି ପିଲାମାନଙ୍କ ସହିତ ନିଜକୁ ସାମିଲ କରିକିରି ମୋତେ ବହୁତ ଖୁସି ଲାଗୁଛି। ସତରେ ମାନେ କି ଭାବ, କି ଠାଣି, କି ମାନେ କହିବି ହବନି ୱାର୍ଡ଼ରେ। ଏତେ ସୁନ୍ଦର ପିଲାମାନେ ଡ୍ୟାନ୍ସ କରୁଥିଲେ, ତ ଦେଖିକିରି ମନ ପୁରା ଆନନ୍ଦ ହେଇଗଲା। ଆଉ ସେତିକି ସୌଭାଗ୍ୟ ଯେ ସେମାନଙ୍କର ଆଉ ତାଙ୍କ ସହିତ ଆମର ବି ଯେ ମାନେ ଏତେ ବଡ଼ ସ୍ଥାନରେ ଆସିକିରି ସେ ପହଞ୍ଚି ପାରିଲେ। ତ ଏବେ ତ ଚାଲନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ମାନେ କୁଆଡେ ଯାଉଛୁ? ମାନେ କୁଆଡେ ଯାଉଛୁ? କୁଆଡେ ଯାଉଛୁ ବାବୁ? ଶ୍ରୀମନ୍ଦିର ଯାଉଛ? ଶ୍ରୀମନ୍ଦିରରେ କ'ଣ କରିବ? ଆଚ୍ଛା, ତମମାନେ ସବୁ କୁଆଡେ ଯାଉଛ? ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ସେ କେଉଁଠି ଡ୍ୟାନ୍ସ କରୁଥିଲେ, କେମିତି କରୁଥିଲେ, କ'ଣ ଡ୍ୟାନ୍ସ କଲେ, ବଡ଼ ଦାଣ୍ଡରେ କେମିତି ଡ୍ୟାନ୍ସ କଲେ, ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ତ ସନ୍ଧ୍ୟାରେ ଯେତେବେଳେ ସମସ୍ତେ ଦର୍ଶନ ସାରିକିରି ଆସିଲୁ, ଡ୍ୟାନ୍ସ କରିକି ଆସିଲା ପରେ ଏଇଠି ଆମର ମଠରେ କିନି, ମାତା ମଠରେ କିନି ଆମର ଥିଲା ପ୍ରୋଗ୍ରାମ୍। ତ ସେଇଠି ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ନିଜର ପ୍ରତିଭା ଦେଖେଇଲେ। ତ ସେଇଠି ମହାପ୍ରଭୁଙ୍କ ଗଳାର ହାର ମାନେ ମିଳିଲା, ସେଇଟା ମାନେ ଆମ ଭାଗ୍ୟର କଥା। ତ କୁନି କୁନି ପିଲାମାନେ ଏମିତି ଡ୍ୟାନ୍ସ କରୁଥିଲେ, ତ ବହୁତ ଖୁସି ଲାଗିଲା। ବହୁତ ଛୋଟ ଛୋଟ ପିଲାମାନେ ଯାଇଥିଲେ, ତ ବହୁତ ଭଲ ଲାଗିଲା। ତ ଏମିତି ଥିଲା ଆମର ପୁରୀରେ ମାନେ କଟିଥିଲା। ଆମେ ପୁରୀରେ କେତେ ଦିନ ରହିଥିଲୁ, ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ପାର୍ଟରେ ଜଣେଇବି। ଆଉ ପୁରୀରେ କ'ଣ ହେଲା, ସେଇଟା ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ପୁରୀର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ପାର୍ଟ 1, ପାର୍ଟ 2 କରିକିରି ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ପୁରୀରେ ଏମିତି 4 ଦିନ ହିଁ ରହିଥିଲୁ। 4 ଦିନ ଭିତରେ ଆମ ସହିତ କ'ଣ ହେଲା, କ'ଣ ନାହିଁ, ମାନେ ସତରେ କି ଭାଗ୍ୟ ଆମର, କି ସୌଭାଗ୍ୟ, ଆମେ ଏତେ ସୁନ୍ଦର ଜାଗାରେ ଯାଇକିରି ପହଞ୍ଚିଲୁ ଆଉ ଏତେ ସୁନ୍ଦର ସୁନ୍ଦର ସବୁ ପରଫର୍ମାନ୍ସ ଦେଖିଲୁ।